ନମସ୍କାର, welcome to Ayurveda lifestyle. ଅନେକ ପୁରୁଷ, ଅନେକ ସ୍ତ୍ରୀ ମାନେ ଅଛନ୍ତି, ଯେଉଁମାନଙ୍କର କି ଗୁପ୍ତ ସମସ୍ୟା ରହିଥାଏ, ଯେମିତି କି ସ୍ୱପ୍ନ ଦୋଷ ହେବା, ଧାତୁ ପତଳା ହେବା କିମ୍ବା ପରିସ୍ରାରେ ଧାତୁ ଚାଲିଯିବା। ଏହିପରି ବଡ ସମସ୍ୟା ହୋଇଥାଏ। ସେମାନେ ଜାଣନ୍ତି, କିନ୍ତୁ କାହାକୁ କହିପାରନ୍ତି ନାହିଁ। କୌଣସି ଡକ୍ଟରଙ୍କୁ କହିବା ପାଇଁ ମଧ୍ୟ ସେମାନେ ଲଜ୍ଜିତ ଅନୁଭବ କରୁଥାନ୍ତି। କିନ୍ତୁ ଆପଣ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହି ଭିଡିଓରେ ମୁଁ ଆପଣମାନଙ୍କୁ ଛୋଟିଆରୁ ଛୋଟିଆ ଉପାୟଟିଏ କହୁଛି, ଯାହା ସମ୍ପୂର୍ଣ୍ଣ ଆୟୁର୍ବେଦିକ, ଯାହା ଆପଣ ନିଜେ ଘରେ ବ୍ୟବହାର କରିପାରିବେ ଏବଂ ଏହି ରୋଗକୁ ଆପଣମାନେ ଠିକ କରିପାରିବେ। କେବଳ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଗୋଟେ ଗଛର ପତ୍ର। ଯଦି ଆପଣଙ୍କ ଅଞ୍ଚଳରେ ସେଇ ଗଛ ଅଛି, ତାହେଲେ ସେଇ ପତ୍ରଟିକୁ ବ୍ୟବହାର କରି ଆପଣ ସେଇ ରୋଗକୁ ଠିକ କରିପାରିବେ। ଆଉ ଯଦି ଆପଣଙ୍କ ଏରିଆରେ ସେଇ ଗଛ ନାହିଁ, ଆପଣଙ୍କ ଅଞ୍ଚଳରେ ସେଇ ଗଛ ନାହିଁ, ତାହେଲେ ଆପଣ ଅନଲାଇନରେ ମଧ୍ୟ ମଗେଇକି ସେ ସବୁ ବ୍ୟବହାର କରି ଆପଣଙ୍କର ଏହି ସମସ୍ୟାକୁ ଠିକ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପତ୍ର, ସେଇ ଗଛର ନାଁ ଏବଂ ତାହାକୁ କେମିତି ବ୍ୟବହାର କରିବେ, ସବୁ କିଛି ଏହି ଭିଡିଓରେ ଜଣେଇ ଦଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଏହି ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସମସ୍ତେ ସବସ୍କ୍ରାଇବ କରିବା ସହ ଭିଡିଓଟିକୁ ଲାଇକ୍ କରନ୍ତୁ। ଯଦି ପାରିବେ, ଭିଡିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପତ୍ର ବିଷୟରେ କହୁଛି, ସେଇ ଗଛର ନାଁ କହୁଛି ଏବଂ ତାହାକୁ କେମିତି ବ୍ୟବହାର କରିବେ, ତାହା ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ସେଇ ଗଛର ନାଁ କହୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖାଯାଉଛି, ଏହା ହେଉଛି କଣ୍ଟା ବାବଲି ଗଛ। ଏହି ଗଛ ଓଡିଶାର ସମସ୍ତ ଜାଗାରେ ହୋଇଥାଏ। ଯଦି ଆପଣ ଓଡିଶା ବାହାରେ ରହୁଛନ୍ତି, ଯଦି ଏହି ଗଛ ଆପଣଙ୍କ ଅଞ୍ଚଳରେ ଅଛି, ତାହେଲେ ଆପଣ ଏହି ଗଛର ପତ୍ରଟିକୁ ଆଣିବେ। କିଛି ଆଣିଲା ପରେ ସେଇ ପତ୍ରଟିକୁ ଭଲ କରିକି ପାଣିରେ ସଫା କରି ନେବେ। ସଫା କରିଦେଲା ପରେ ତାକୁ ଖରାରେ, ଯେମିତିକି ଅଳ୍ପ ଖରା ଅଳ୍ପ ଛାଇ ହେଉଥିବ, ସେଇ ଜାଗାରେ ଶୁଖେଇ ନେବେ। ଶୁଖିଗଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବେ। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ତାକୁ ସେଇ ପାଉଡରଟିକୁ କଣ କରିବେ, ଗୋଟେ ଯତ୍ନ ସହକାରେ ଗୋଟେ କାଚର ଡବାରେ ରଖିବେ। ତା ସହିତ ଆପଣଙ୍କୁ ଦରକାର ହେବ ମିଶ୍ରି। ନିଜର ସ୍ୱାଦ ଅନୁସାରେ ମିଶ୍ରି ଆପଣ ସେଥିରେ ମିଶେଇବେ ଏବଂ ପ୍ରତିଦିନ ସକାଳୁ ଖାଲି ପେଟରେ କଣ କରିବେ, ଉଷୁମ କ୍ଷୀରରେ, ଗୋଟେ ଗ୍ଲାସ ଉଷୁମ କ୍ଷୀରରେ 1ରୁ 1.5 ଚାମଚ ଆପଣ ପକେଇବେ ଏବଂ ଭଲ ଭାବରେ ଫେଣ୍ଟି ନେବେ ବା ମିକ୍ସିଂ କରିଦେବେ। ମିକ୍ସ ହେଇ ସାରିଲା ପରେ ତାକୁ ଆପଣ ସେବନ କରିବେ ବା ତାକୁ ପିଇବେ। ପିଇବା ଦ୍ୱାରା ଆପଣଙ୍କର ଯାହା ବି ସ୍ୱପ୍ନ ଦୋଷ ରହୁଛି କିମ୍ବା ଆପଣଙ୍କର ଧାତୁ ପତଳା ରହୁଛି କିମ୍ବା ପରିସ୍ରାରେ ଆପଣଙ୍କର ଧାତୁ ଚାଲି ଯାଉଛି କିମ୍ବା ଆପଣଙ୍କର ଶୀଘ୍ର ପତନ ରହୁଛି, ଏହି ସବୁ ସମସ୍ୟାର ସମାଧାନ ଅତି ଶୀଘ୍ର ହୋଇଯିବ। କିନ୍ତୁ ଆପଣ ଏହାକୁ କମ ସେ କମ 3 ମାସ ବ୍ୟବହାର କରିବାକୁ ପଡିବ। ଯେ ପର୍ଯ୍ୟନ୍ତ ଆପଣ 3 ମାସ ବ୍ୟବହାର କରିବେ ନାହିଁ, ସେ ପର୍ଯ୍ୟନ୍ତ ଏହି ରୋଗ କେତେବେଳେ ଠିକ ହେବ ନାହିଁ। କାରଣ ଆୟୁର୍ବେଦିକ ଜିନିଷ କମ ସେ କମ 3 ମାସ ବ୍ୟବହାର କରିବାକୁ ପଡେ। ଆଉ ଯେ ପର୍ଯ୍ୟନ୍ତ ଆପଣ 3 ମାସ ବ୍ୟବହାର କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ରୋଗ କେବେ ଠିକ ହେବ ନାହିଁ। ଯଦି ଆପଣଙ୍କର ସେକ୍ସୁଆଲ ଟାଇମକୁ ଇନକ୍ରିଜ କରିବାକୁ ଚାହୁଁଛନ୍ତି ବା ବଢେଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣ ମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, ଅନେକ ସ୍ତ୍ରୀ ମାନେ ଅଛନ୍ତି, ଅନେକ ପୁରୁଷ ମାନେ ଅଛନ୍ତି, ଏଇ ସବୁ ସମସ୍ୟାକୁ ନେଇକି ସବୁବେଳେ ଚିନ୍ତାରେ ଥାନ୍ତି। ତା ସହିତ ତାଙ୍କର ଧାତୁ ପତଳା ହେବା କାରଣରୁ ତାଙ୍କର ଛୁଆ ପିଲା ମଧ୍ୟ ଜଲ୍ଦି ହୁଏ ନାହିଁ। ତା ସହିତ ଅନେକ ସମସ୍ୟା ଦେଖିବାକୁ ମିଳେ, ତାଙ୍କୁ ଦୁର୍ବଳ ଲାଗିଥାଏ। ତା ସହିତ ସେମାନଙ୍କୁ କାମ କରିବାକୁ ଇଚ୍ଛା ମଧ୍ୟ ଲାଗେ ନାହିଁ କିମ୍ବା ସ୍ତ୍ରୀ ସହିତ ଗୋଟେ ଥର ସମ୍ପର୍କ ରଖିଦେଲା ପରେ ତାଙ୍କୁ ଦୁର୍ବଳ ଲାଗେ, ଆଉ ଇଚ୍ଛା ମଧ୍ୟ ଲାଗୁନଥାଏ। ଏଇ ସବୁ ସମସ୍ୟା ହେଲେ ଭବିଷ୍ୟତ ଜୀବନ ନଷ୍ଟ ହୋଇଥାଏ। ତ ଆପଣମାନେ ଏଥିପାଇଁ ଆଗରୁ ନିଶ୍ଚିତ ଭାବରେ ସତର୍କ ହେବା ଆବଶ୍ୟକ ଏବଂ ଏଇ ସବୁ ଆଗରୁ ନିଜେ ୟୁଜ କରିବା ଆବଶ୍ୟକ ବା ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ଜୀବନଟି ସୁଖମୟ ହେବ। ଆଜିର ଭିଡିଓ ଏତିକି। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।